ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ପ୍ରଧାନ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍‌କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବଂ ମୁଁ ଆହୁରି ଗୋଟେ ସୁନ୍ଦର କାହାଣୀଟି ଆପଣମାନଙ୍କୁ ଶୁଣେଇବି। ବାପ ପୁଅ ଭିତରେ ଧାନ କଟାକଟି ଯେଉଁ ଚାଷ କରିବାର ଧାନ ଚାଷ। ମରିଗଲା ତ ଆଉ ଏସା ମରିଯିବ ବୋଧେ। ଆଉ ସେ ବୋପାକୁ ଚ୍ୟାଲେଞ୍ଜ ପକାଉଥିଲା କାମରେ, ନାନୀ ସେ ଆଗରୁ କାଳିଆ ଲୋକ, ତା ସହିତ କେବେ ଚ୍ୟାଲେଞ୍ଜ କରନି।